गुरु परम ब्रह्म महिमा अलेख महिमा महाप्रभुं को धर्म धाम दशरथ खंड गुरु ब्रह्म महा महिमा अलेख महाप्रभुं को ब्रह्मांड महाप्रभु रक्षा करंतु गुरु परम ब्रह्म महिमा अलेख सकल प्राणी हृदय रे सत्य ज्ञान दे धर्म धाम रखंतु महाब्रह्म महा महिमा अलेख कोळी भांगी सत्य प्रकाश करंतु गुरु ब्रह्म महा महिमा अलेख ब्रह्म महिमा अलेख ଭଣେ ବିମସେ ନ ହୋଇ
ଠାକୁରର ଦୃଶ୍ୟ ଅତି ମନୋରଞ୍ଜନ ଶୋଭାକାର, ଥରେ ଦେଖିଲେ ଆଉ ମନରୁ ଭୁଲି ହେବ ନାହିଁ। ଆସନ୍ତୁ ଥରେ ହେଲେ ଦେଖିଥାନ୍ତୁ ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ ବିଚିତ୍ର ସ୍ରଷ୍ଟାଙ୍କର ବିଚିତ୍ର ସୃଷ୍ଟି। ଏ ବିଚିତ୍ର ସୃଷ୍ଟିର ବିଚିତ୍ର ଦୃଶ୍ୟମୟ ଜଗତ ପରମାତ୍ମାଙ୍କର ଆଜ୍ଞାରେ ନିର୍ମାଣ। ଇଏ ହେଉଛି ଭୀମକୁଣ୍ଡ, ପ୍ରତ୍ୟକ୍ଷ ଜଳାଶୟ ଭୀମକୁଣ୍ଡ। ଇଏ ଲୋକ ଦେଖିବା ପାଇଁ ଗୋଟେ ଦର୍ଶନୀୟ ସ୍ଥାନ, ମନୋରଞ୍ଜନ କାର୍ଯ୍ୟକାରୀ। ଏ ଟାଚୁ ୟାରି ଉପରେ ଉଠି ଚଢ଼ି ଲୋକ ସବୁ ଦେଖନ୍ତି, ଭୀମକୁଣ୍ଡର ଦୃଶ୍ୟକୁ ଉପଭୋଗ କରନ୍ତି। ଏହା ଗୋଟେ ବିଚିତ୍ର ଏକ ଗୁରୁ ବ୍ରହ୍ମ ମହିମା ଅଲେଖ।